ଆମେରିକାରୁ ଆସିବ ବଡ଼ ପୁଞ୍ଜି ଫୋକସ୍ରେ ସେମି କଣ୍ଡକ୍ଟର ନିର୍ମାଣ ଆଇଟି କ୍ଷେତ୍ରରେ ଆସିବ ବୈପ୍ଲବିକ ପରିବର୍ତ୍ତନ ଦେଶର ବଡ଼ ଆଇଟି ହବ୍ ହେବ ଓଡ଼ିଶା ଇଲେକ୍ଟ୍ରୋନିକ୍ ଚିପ୍ ଡିଜାଇନ୍ ଓ ଉତ୍ପାଦନ ପାଇଁ ମଧ୍ୟ ଆମେରିକାରୁ ଆସିବ ବଡ଼ ପୁଞ୍ଜି ଏନେଇ ପ୍ରମୁଖ ଆଇଟି କମ୍ପାନୀ ଓ ନିବେଶକଙ୍କ ସହ ଆଲୋଚନା ଆରମ୍ଭ ହୋଇଛି ଓଡ଼ିଶାରେ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ ଚିପ୍ ଉତ୍ପାଦନ ନେଇ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ନିବେଶକଙ୍କ ସହ ଓଡ଼ିଶା ଟିମ୍ ଆଲୋଚନା କରିଛନ୍ତି ସେମି କଣ୍ଡକ୍ଟର ନୀତିରେ ପ୍ଲସ୍ ୱାନ୍ ସୁବିଧା ଦେଇ ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖାଯାଇଛି ଆଗାମୀ ଦିନରେ ଓଡ଼ିଶାରେ ଗୋଟିଏ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ଓ 100ଟି ଫେବ୍ଲେସ୍ ଡିଜାଇନ୍ ୟୁନିଟ୍ ସ୍ଥାପନ କରିବାକୁ ରଖାଯାଇଛି ଲକ୍ଷ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶିଳ୍ପାୟନରେ ଓଡ଼ିଶା ନୂଆ ଅଧ୍ୟାୟ ସୃଷ୍ଟି କରିବା ସହ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ ଚିପ୍ ଉତ୍ପାଦନର ପ୍ରମୁଖ କେନ୍ଦ୍ର ହେବ ବୋଲି ପୂର୍ବତନ ଶିଳ୍ପମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ରିସେଣ୍ଟଲି ଏବେ ସେମି କଣ୍ଡକ୍ଟର ପଲିସି ଏଇ କିଛି ଦିନ ଆଗରୁ ଗଲା ସପ୍ତାହରେ ତାହା ଘୋଷିତ ହୋଇଛି କାରଣ ସେଇ ସେକ୍ଟର ସ୍ପେସିଫିକ୍ ଇନଭେଷ୍ଟମେଣ୍ଟ ଆସିବା ପାଇଁ ଫେସିଲିଟେସନ୍ କମ୍ପେୟାରିଂ ୱିଥ୍ ଅଦର ଷ୍ଟେଟ୍ ଅନ୍ୟ ଷ୍ଟେଟ୍ର ଯାହା ଦେଉଛନ୍ତି ତାଠୁ ଅଧିକା ନଦେଲେ ଆସିବେ କାହିଁ ଏବଂ ସେ ଗୋଟେ ଟିମ୍ ଯାଇଛନ୍ତି ଏବଂ ଏଇଟା ଗୋଟେ ଗୁଗୁଲ୍ଠୁ ଆରମ୍ଭ କରି ଆପେଲ୍ ଯେଉଁ ହେଡ଼୍କ୍ୱାର୍ଟର୍ ଅଛି ସିଲିକନ୍ ଭ୍ୟାଲିରେ ସେଠି ଆଲୋଚନା କରିବେ ତା ସାଙ୍ଗରେ ନୂଆ କମ୍ପାନୀ ଯେଉଁ ଏମର୍ଜିଂ ଟେକ୍ନୋଲୋଜିରେ ଯେଉଁ ନୂଆ ନୂଆ କମ୍ପାନୀ ଅଛନ୍ତି ଆଇଟିଏସ୍ରେ ଆଇଓଟିରେ ତା ସାଙ୍ଗରେ ମଧ୍ୟ କଥାବାର୍ତ୍ତା କିନ୍ତୁ ଗୋଟେ ସେମି କଣ୍ଡକ୍ଟର୍ ଆସିଲେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆସିଲେ ତା'ର କମ୍ପୋନେଣ୍ଟଗୁଡ଼ା ବନାଇବା ପାଇଁ ଗୋଟେ ଇକୋସିଷ୍ଟମ୍ ବନିଯିବ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଫେବ୍ଲେସ୍ ନୀତି ଅନୁସାରେ ନିବେଶକଙ୍କୁ ଓଡ଼ିଶା 25% ସବ୍ସିଡି ଦେବ ଏହି ନୀତି ପ୍ରଣୟନରେ ଗୁଜରାଟ ଏବଂ ଉତ୍ତରପ୍ରଦେଶ ପରେ ଓଡ଼ିଶା ତୃତୀୟ ରାଜ୍ୟ ବିଦେଶୀ ପୁଞ୍ଜି ଆଣିବାରେ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ହୋଇଥିବାରୁ ଟିମ୍ ଓଡ଼ିଶାର ଆମେରିକା ଗସ୍ତ ବେଶ୍ ଉତ୍ସାହଜନକ ବୋଲି ବିଶେଷଜ୍ଞ କହିଛନ୍ତି ସେମି କଣ୍ଡକ୍ଟର ନିର୍ମାଣ ପାଇଁ ପୁଞ୍ଜି ଆସିଲେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ତତ୍ପରତା ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଇଚ୍ଛାଶକ୍ତି ଯେ ଓଡ଼ିଶାକୁ କିଭଳି ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଏବଂ ଆଇଟି ସେକ୍ଟରରେ ଏବଂ ସ୍ପେସିଫିକାଲି ସେମି କଣ୍ଡକ୍ଟର କ୍ଷେତ୍ରରେ କିଭଳି ଭାବରେ ନୂଆ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିପାରିବେ ସମସ୍ତଙ୍କର ଆଶା ଯେ ସେମାନେ ଭଲ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବେ ପୂର୍ବରୁ ଡେଲଏଟ୍ ଆଇବିଏମ୍ ପରି ବହୁ ବିଶ୍ୱସ୍ତରୀୟ ଆଇଟି କମ୍ପାନୀ ଓଡ଼ିଶାରେ ଶାଖା ଖୋଲି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି ଏବେ ପୁଣି ନୂଆ ଆଶାର ସଞ୍ଚାର ହୋଇଛି ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।